ତୁମେ ମୋର ସେଇ କପଟି ବନ୍ଧୁ, ଯିଏ ମୋ ଛଳଛଳ ଆଖି ଦେଖି ରଙ୍ଗା ଅଧରରେ ହସିଦିଏ। ଯେବେ ମୁଁ ତାକୁ ବିକଳ ହୋଇ କୁହେ, ଜଗା ତୋ ଡୋରି ଲଗା, ସେ ଶୁଣେନି। ଯେବେ ମୁଁ ନୀରବି ଯାଏ, ତା ବାହୁ ମେଲେଇ ହଠାତ୍ କରି ସେ ଡାକେ ଆଉ ଦର୍ଶନ ଦିଏ। ମୁଁ ତା ପାଖେ ଯାଇ ଆଖି ଯୋଡ଼ିକ ବୁଜି ଦେଇ ବହେ କାନ୍ଦେ, ଆଉ ସେ ତା ଅପଲକ ନୟନରେ ଡିମା ଡିମା କରି ଚାହିଁଥାଏ। ମୁଁ ମୋ ହାତ ଯୋଡ଼ିକୁ ଯୋଡ଼ି ଦିଏ, ସେ ତା ଭୁଜକୁ ଖୋଲି ଦେଇଥାଏ। ସେ ପକ୍କା କଞ୍ଜୁସ, ତାକୁ ଭକ୍ତି ଭାବ ମାଗିଲେ ଜମା ଦିଏନି, କିନ୍ତୁ ଭାବରସରେ ଭିଜିବାକୁ ଛୋଟ ପିଲାଟେ ପରି ସେ ହୁଏ। ତାକୁ ଅନୁଭୂତି ମାଗିଲେ ସେ ଦିଏନି, କିନ୍ତୁ ସବୁ ସମୟ ସେ ମୋତେ ତା ଅନୁଭବରେ ଭିଜାଏ। ମୁଁ ଯେବେ ହସେ, ସେ ଚୁପ୍ କରି ଦେଖେ, ସେ ହସ ଖୁସିର ନା ସେ ହସ ଅହଙ୍କାରର। ଅହଙ୍କାର ଥିଲେ ତାକୁ ଭାଙ୍ଗେ, ଆଉ ଖୁସିର ଥିଲେ ନିଜେ ଭାରି ଖୁସି ହେଇଯାଏ। ସିଏ ମୋ କପଟି ବନ୍ଧୁ, ଯିଏ ଈର୍ଷା କରି ମୋ ଦୁଃଖ ଦୂର କରେନି, କାଳେ ସୁଖରେ ତାକୁ ଭୁଲିଯିବି ବୋଲି। ହଁ, ସେ ମୋର ଭାରି କପଟିଆ ବନ୍ଧୁ।